ମିଷ୍ଟର ଗାଲୁଆ, ଆପଣମାନେ ତ ତାଙ୍କୁ ବହୁତ ଭଲସେ ଜାଣିଥିବେ, କିନ୍ତୁ ତାଙ୍କ କଳା କାରନାମା ବିଷୟରେ ଆପଣମାନେ ଜାଣିଛନ୍ତି ନା ନାହିଁ? ତାଙ୍କ ଧର୍ମ ପତ୍ନୀଙ୍କ ସହ ସେ କୋଉଭଳି ଭାବରେ ଘଟଣା ସବୁ ଘଟେଇଛନ୍ତି, ଆପଣମାନେ ତାଙ୍କ ଧର୍ମ ପତ୍ନୀଙ୍କ ଠାରୁ ଶୁଣନ୍ତୁ। ମତେ ମିରର ଆଗେ ନେଇ ଠିଆ କରେଇଦେବେ, କହିବେ, "ଦେଖ, ତୋର ମୋର ଯୋଡ଼ି ମ୍ୟାଚ୍ କରୁନି। ତୁ ତୁ କେମିତି ବୁଝିପାରୁନୁ? ତୋତେ କେମିତି ଖୋଲିକି ବୁଝେଇବି?" ମତେ ଏମିତି ବି କହିଛନ୍ତି। ତ ମୁଁ ଦୌଡ଼େ, ୱାର୍କଆଉଟ୍ କରେ, ମୁଁ ନିଜକୁ ସ୍ଲିମ୍ କରିବା ପାଇଁ ବି ଚେଷ୍ଟା କଲି Oh my God. ଯେ ନାଇଁ, ମୁଁ ଝଡ଼ିଗଲେ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଲେ କାଳେ ସିଏ ମତେ ଭଲ ପାଇବେ, ପସନ୍ଦ କରିବେ। ସବୁ କଲି, କିନ୍ତୁ କିଛି ଲାଭ ହେଲାନି। ମାନେ ସ୍ୱାମୀ କେମିତି ତା ମନକୁ ପାଇବ ସେଥିପାଇଁ, ପ୍ଲିଜ। ମୁଁ 4:30ରୁ ସବୁଦିନ ଉଠେ। ମୁଁ ଦିନକୁ 6 କିଲୋମିଟର ଦୌଡ଼ିବା ଷ୍ଟାର୍ଟ କଲି ଝଡ଼ିବା ପାଇଁ। ମୁଁ ଜିମ୍ ଦିନକୁ 2 ଘଣ୍ଟା, 2.5 ଘଣ୍ଟା ଜିମ୍ କରିବି। ମଝିରେ ଡିପ୍ରେସନରେ ବି ପଡ଼ିକି ଝଡ଼ିଗଲି। ଭୋକ ହବନି, ଶୋଷ ହବନି, କେମିତି ସୁନ୍ଦର ଦେଖାଯିବି। ମୁଁ ସବୁ ସାଙ୍ଗକୁ ଫୋନ କରିବି, "କଣ ଲଗେଇବି କହିଲୁ ମୁହଁରେ, ମୋ ମୁହଁ ଭଲ ଦେଖାଯିବ?" ନାଇଁ ମ୍ୟାଡ଼ାମ, ପ୍ଲିଜ, ଆଉ କୁହନ୍ତୁନି ଏସବୁ ଜିନିଷ ଗୁଡ଼ା। ମୁଁ ଇନଫ୍ୟାକ୍ଟ କି ଗ୍ଲୁଟାଥିଅନ୍ ଇଞ୍ଜେକ୍ସନ ବି ନେଇଛି ଗୋରା ହେବା ପାଇଁ। ଶୁଣିଲେ ତ ଆପଣମାନେ, ବହୁତ ଦୁଃଖ ଲାଗୁଛି ଏଭଳି ଗୋଟେ ଘଟଣା ଶୁଣିକିରି। ଆଉ ମିଷ୍ଟର ଗାଲୁଆ, ଆପଣଙ୍କୁ ମୋର ପଦେ, ଭଗବାନ ତମକୁ ମଣିଷ ଜନ୍ମ ଦେଇଛନ୍ତି, ଭଲ କାମ କର, ଭଲ ନାମ କର। ଏମିତି ଝିଅମାନଙ୍କ ସହ ଖେଳିବା ବନ୍ଦ କର। କର୍ମର ଫଳ ନିଶ୍ଚିନ୍ତ ମିଳିବ। ଫୁଲ ବାମ୍ଫ ନବୁ ରେ ପୁଅ।